ଏକଦା ଗୋଟିଏ ଜଙ୍ଗଲରେ ଗୋଟିଏ ହରିଣ ଆଉ ଗୋଟିଏ କାଉ ଦୁଇ ମିତ୍ର ଥିଲେ। ସକାଳ ହେଲେ ଦୁଇ ମିତ୍ର ନିଜ ନିଜର ଖାଦ୍ୟର ସନ୍ଧାନରେ ବାହାରି ଯାଉଥିଲେ। ଦିନେ ହରିଣ ଚରୁଥିବାର ଶୃଗାଳଟିଏ ଦେଖିଲା ଓ ମନେ ମନେ ଚିନ୍ତା କଲା, ଆରେ ବାଃ, ସୁନ୍ଦର ହରିଣଟିଏ ତ! ଏହାର ମାଂସ ବହୁତ ସ୍ୱାଦିଷ୍ଟ ହେଇଥିବ। କିଛି ଗୋଟେ ଯୋଜନା କରିବାକୁ ପଡିବ। ମନେ ମନେ ଶୃଗାଳଟି କିଛି ଯୋଜନା କରି ହରିଣ ପାଖକୁ ଗଲା ଆଉ ମନ ଦୁଃଖରେ ହରିଣକୁ କହିଲା, ହରିଣ ଭାଇ, ତମେ ତ ଭାଗ୍ୟବାନ। ତମର କୁଆ ଭଳି ମିତ୍ରଟି ଅଛି, ତା ସହିତ ଗପସପ ହଉଛ। ହେଲେ ମୋର କେହି ବନ୍ଧୁ ଜଣେ ନାହାନ୍ତି। ମୁଁ ଏକୁଟିଆ ଜଙ୍ଗଲରେ ବୁଲୁଛି। ତାପରେ ହରିଣଟି କହିଲା, ତମେ ଆଉ ମନ ଦୁଃଖ କରନି। ଆଜିଠୁ ମୁଁ ତୁମର ବନ୍ଧୁ ହେଲି। ଶୃଗାଳଟି କହିଲା, ଏ ବନ୍ଧୁତ୍ୱର ଉପହାର ମୁଁ କାଲି ଦେବି। ହରିଣଟି ତାର ବାସସ୍ଥାନକୁ ଫେରିଲା ଆଉ ତାର ନୂଆ ବନ୍ଧୁ ବିଷୟରେ ସମସ୍ତ କଥା ତାର ସାଙ୍ଗ କାଉକୁ କହିଲା। ଏହା ଶୁଣି କାଉ କହିଲା, ଆରେ ନା, ସିଏ ଗୋଟେ ବିଶ୍ୱାସ ଯୋଗ୍ୟ ପ୍ରାଣୀ ନୁହଁ। ତାକୁ କେବେ ବିଶ୍ୱାସ କରିବୁ ନାହିଁ। କିନ୍ତୁ ହରିଣ କାଉର କଥା ଶୁଣିଲା ନାହିଁ। ତା ପରଦିନ ସକାଳୁ ଶୃଗାଳ ତାର ଯୋଜନା ଅନୁଯାୟୀ ହରିଣକୁ ସାଙ୍ଗରେ ନେଇ ଗୋଟିଏ ଫସଲ କିଆରି ପାଖରେ ପହଞ୍ଚିଲା। ଶୃଗାଳଟି ହରିଣକୁ କହିଲା, ଏହା ହେଉଛି ମୋ ବନ୍ଧୁତ୍ୱର ଉପହାର। ଯାଅ, ସେ କିଆରିରୁ ସୁନ୍ଦର ସୁନ୍ଦର ଫସଲ ଖାଇବ। ସୁନ୍ଦର ସୁନ୍ଦର ଫସଲ ଦେଖି ହରିଣ ଖୁସିରେ ଖାଇବାକୁ ଲାଗିଲା। କିନ୍ତୁ ହରିଣ ଜାଣିନଥିଲା ଜମିର ମାଲିକ ସେଠାରେ ଜାଲ ବିଛେଇଛି ବୋଲି। ଫସଲ ଖାଉ ଖାଉ ହରିଣଟି ଜାଲରେ ପଡ଼ିଗଲା। ଆରେ ବାଃ, ମୋ ଯୋଜନା ତ କାମ କରିଗଲା। ଏହାକୁ କୃଷକ ମାରିକି ଖାଇବ ଆଉ ମୋ ଭାଗ୍ୟରେ ହାଡ଼ ଖଣ୍ଡେଟା ପଡିବ। ହରିଣ ଚିତ୍କାର କରି ଶୃଗାଳକୁ ଡାକିଲା। ଶୃଗାଳ ଭାଇ, ମତେ ଏ ଜାଲରୁ ଉଦ୍ଧାର କର। ଶୃଗାଳଟି କହିଲା, ଆରେ ଆରେ, ଆଜି ତ ମୋର ଗୁରୁବାର। ମୁଁ ଜାଲ ଛୁଇଁବି ନାହିଁ। ଛୁଇଁଲେ ମୋ ବ୍ରତ ଭାଙ୍ଗିଯିବ। ମୁଁ କାଲି ସକାଳେ ଆସି ଜାଲରୁ ତୁମକୁ ଉଦ୍ଧାର କରିଦେବି। ଏହା କହି ଶୃଗାଳ ତା ବାଟେ ଚାଲିଗଲା। ସନ୍ଧ୍ୟା ହୋଇ ଆସିଲା। ସେପଟେ କାଉ ହରିଣକୁ ନ ଦେଖି ଭାରି ବ୍ୟସ୍ତ ହୋଇପଡ଼ିଲା ଆଉ ତାକୁ ଖୋଜିବାକୁ ବାହାରି ପଡ଼ିଲା। କିଛି ବାଟ ଗଲା ପରେ କାଉ ଦେଖିଲା ହରିଣଟି ଜାଲରେ ପଡ଼ିଯାଇଛି। ଏପରି କେମିତି ହେଲା, କାଉ ହରିଣ ପାଖରୁ ସମସ୍ତ କଥା ପଚାରି ବୁଝିଲା। କାଉଟି କହିଲା, ହଉ, କିଛି ଚିନ୍ତା କର ନାହିଁ। ମୁଁ ତମକୁ ଏ ଜାଲରୁ ବାହାର କରିବା ପାଇଁ କିଛି ଉପାୟ ଚିନ୍ତା କରୁଛି। ଏବେ ତ ସମୟ ହେଇଗଲାଣି, କୃଷକ ତାର ଜମିକି ଆସିବ। ତମେ କାମ କର, ତମେ ମଲା ଭଳି ଶୋଇ ରୁହ। ଯେତେବେଳେ କୃଷକ ଆସି ତମ ଦେହରୁ ସବୁ ଜାଲ କାଢିଦେବ, ମୁଁ ତମକୁ ଜୋରରେ ଆବାଜ ଦେବି, ତମେ ଉଠି ଦୌଡ଼ିବ। କିଛି ସମୟ ପରେ କୃଷକଟି ଆସି ଜମିରେ ପହଞ୍ଚିଲା। ହରିଣଟିଏ ଜାଲରେ ପଡ଼ି ମରିଯାଇଥିବାର ଦେଖି ସେ ଭାରି ଖୁସି ହେଲା ଓ ତା ଦେହରୁ ଜାଲ କାଢ଼ିବାକୁ ଲାଗିଲା। କୃଷକଟି ସମ୍ପୂର୍ଣ୍ଣ ଜାଲ ଖୋଲି ସାରିବାର ଦେଖି କାଉଟି ଜୋରରେ ରାବ ଦେଲା। ହରିଣଟି ଜୋରରେ ଦୌଡ଼ିବାକୁ ଲାଗିଲା। ହରିଣଟିକୁ ଦୌଡ଼ିବାର ଦେଖି କୃଷକ ଧରିଥିବା ବାଡ଼ିଟିକୁ ହରିଣ ଆଡ଼କୁ ଫୋପାଡ଼ି ଦେଲା। କିନ୍ତୁ ବାଡ଼ିଟି ହରିଣ ଦେହରେ ନ ଭିଟି ଶୃଗାଳ ଦେହରେ ଭିଟିଲା ଓ ଶୃଗାଳଟି ଜଖମ ହୋଇଗଲା। ଦେଖିଲ ତ ସାଙ୍ଗମାନେ, ଶୃଗାଳ କେମିତି ହରିଣକୁ ଧୋକା ଦେଲା। ଏଣୁ କଥାରେ ଅଛି, ବନ୍ଧୁ ଚିହ୍ନିବ ବିପଦ ବେଳେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ମଜାଦାର ଭିଡ଼ିଓ ଦେଖିବା ଲାଗି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।